ଝୁମ୍ପୁରା ବ୍ଲକରେ ନୂତନ ବିଡ଼ିଓଙ୍କ ଯୋଗଦାନ। ଝୁମ୍ପୁରା ବ୍ଲକରେ ବିଡ଼ିଓ ଭାବରେ କାର୍ଯ୍ୟ କରୁଥିବା ଜୟଶ୍ରୀ ବେଉରାଙ୍କ ପଦୋନ୍ନତି ହେବା ପରେ ତାଙ୍କ ସ୍ଥାନରେ ଭଦ୍ରକ ଜିଲ୍ଲାର ଚାନ୍ଦବାଳୀ ବ୍ଲକରେ କାର୍ଯ୍ୟ କରୁଥିବା ବିଡ଼ିଓ ବିଜୟ କୁମାର ନାୟକ ଝୁମ୍ପୁରା ବ୍ଲକରେ ନୂତନ ବିଡ଼ିଓ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଧବାର ଦିନ ନୂତନ ବିଡ଼ିଓ ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପୂର୍ବତନ ବିଡ଼ିଓ ଜୟଶ୍ରୀ ବେଉରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଝୁମ୍ପୁରା ବ୍ଲକରେ ପୂର୍ବତନ ବିଡ଼ିଓ ଥିବା ଜୟଶ୍ରୀ ବେଉରା କେନ୍ଦୁଝର ଡିଆର୍ଡିଏକୁ ଏଫ୍ଡି ଭାବେ ପଦୋନ୍ନତି ହୋଇଛନ୍ତି। ନୂତନ ବିଡ଼ିଓ କାର୍ଯ୍ୟରେ ଯୋଗଦାନ କରୁଥିବାରୁ ନୂତନ ବିଡ଼ିଓଙ୍କୁ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ନାୟକ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ନୂତନ ବିଡ଼ିଓଙ୍କୁ ସ୍ୱାଗତ କରିବା ସମୟରେ ଉପସ୍ଥିତ ରହିଥିଲେ ସମିତି ସଭ୍ୟ ଶିବଚରଣ ପ୍ରଧାନ, ଧନୁଜୟପୁର ସମିତି ସଭ୍ୟ ସୁଶୀଲ କୁମାର ମହାନ୍ତ, ଉଖୁଣ୍ଡା ସମିତି ସଭ୍ୟ ରାବଧାକାନ୍ତ ନାୟକ, ସରପଞ୍ଚ ରମାକାନ୍ତ ନାୟକ, ଅର୍ଶଳା ସରପଞ୍ଚ ପ୍ରଶ୍ନ କୁମାର ନାୟକ, ଖେଣ୍ଡେରା ସରପଞ୍ଚ ଦର୍ଶନ ମୁଣ୍ଡା, ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଅନିଦ୍ୟ ବେହେରା, ବିଜେଡି ଯୁବ ଟାଣୁଆ ନେତା ପରେଶ କୁମାର ବାରିକିଙ୍କ ସମେତ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଝୁମ୍ପୁରାରୁ ଗଜେନ୍ଦ୍ର ମାଝୀଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।